ସ୍କୁଲଟା 1902 ମସିହାରେ ହେଇଛି। ତାର ଶତବାର୍ଷିକ ପୂର୍ବରୁ ହେଇନଥିଲା। ଏବେ ସମସ୍ତ ପୂର୍ବତନ ଛାତ୍ରମାନେ ସହଯୋଗ କରିବା ଦ୍ୱାରା ଗ୍ରାମ ଲୋକ ଗ୍ରାମ ପଞ୍ଚାୟତର ସବୁ ଲୋକ ସହଯୋଗ କରିବା ଦ୍ୱାରା ଆମର ଏଇ ଶତବାର୍ଷିକଟି ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଆମେ ବହୁତ ଅନୁରୋଧ କରିଥିଲୁ। ସେ ମଧ୍ୟ ଆମ ଗାଁ ସହିତ ଜଡ଼ିତ। ଆଉ ସେ ଆମ ଅନୁରୋଧ ରକ୍ଷା କରି ସେ ଆମ ପ୍ରାଙ୍ଗଣକୁ ଆସି এই ৭৭ বার্ষিকর উদ্ঘাটন করা আসুଛନ୍ତି। ପ୍ରସ୍ତୁତି ବହୁତ ଜୋରଦାର ହେଇଛି ଆଜ୍ଞା। ଆମେ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଥିଲୁ। ଏ ବୁଦାବଳସା ଗ୍ରାମବାସୀ ଆଉ ଏ ଅଞ୍ଚଳ ଗ୍ରାମ ପଞ୍ଚାୟତର ସବୁ ଛାତ୍ରଛାତ୍ରୀ ପୁରାତନ ଛାତ୍ରଛାତ୍ରୀ ବହୁତ ଅପେକ୍ଷାରେ ରତ ଥିଲୁ। ଆମେ ଦୀର୍ଘ 1 ବର୍ଷ ହବ ଆଉ ତାଙ୍କୁ ଆମର ଅଞ୍ଚଳକୁ ଆମର ସ୍କୁଲକୁ ଆଣିବା ପାଇଁ ଆମେ ଚେଷ୍ଟା କରି ଆସିଛୁ। ଆମର କଥାକୁ ମଧ୍ୟ ସେ ରକ୍ଷା କରିଛନ୍ତି। ଆମକୁ ସମ୍ମାନର ସହିତ ବି ମାନେ ସେ ସମ୍ମାନିତ ବି କରିଛନ୍ତି। ଆଉ ଆଜି ଆମେ ସେଥିପାଇଁ ବହୁତ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଜଣାଉଛୁ ଯେ ଆମର କଥା ରକ୍ଷା କରିକି ଆମର ଅଞ୍ଚଳର ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଖୁସି ମନେଇବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି ଆନନ୍ଦିତ। ଆଉ ଏ ସ୍କୁଲ ଯୋଉ 1902 ମସିହାରେ ପ୍ରାଥମିକ ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା, 1955 ମସିହାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ହୋଇଥିଲା ଏବଂ 1961 ମସିହାରେ ହାଇସ୍କୁଲ ଅନୁଷ୍ଠିତ ହୋଇଥିଲା। ଇଏ ବୁଦାପଳସା ଗାଁର ଆମର ଯୋଉ ଏ ନନା ବସିଛନ୍ତି ତାଙ୍କର ବାପା ସ୍ୱର୍ଗତ କରୁଣାକର ପଣ୍ଡା ତାଙ୍କର ଉଦ୍ୟମରେ ହେଇଥିଲା। ଯେହେତୁ ଏଇ ସ୍କୁଲଟା ଚନ୍ଦ୍ରଶେଖର ଉଚ୍ଚ ଏଇ ପ୍ରାଙ୍ଗଣରେ ବୈଠକ ବସିକି ନିଷ୍ପତ୍ତି ନେଇଥିଲେ ଯେ ହାଇସ୍କୁଲ ବନେଇବା ପାଇଁ, ଏଇ ଠାକୁରଙ୍କ ନାଁ ଅନୁସାରେ ବି ଚନ୍ଦ୍ରଶେଖର ହାଇସ୍କୁଲ ନାମିତ ହେଇଛି। ସ୍କୁଲଟା 1902 ମସିହାରେ ହେଇଛି। ତାର ଶତବାର୍ଷିକ ପୂର୍ବରୁ ହେଇନଥିଲା। ଏବେ ସମସ୍ତ ପୂର୍ବତନ ଛାତ୍ରମାନେ ସହଯୋଗ କରିବା ଦ୍ୱାରା ଗ୍ରାମ ଲୋକ ଗ୍ରାମ ପଞ୍ଚାୟତର ସବୁ ଲୋକ ସହଯୋଗ କରିବା ଦ୍ୱାରା ଆମର ଏଇ ଶତବାର୍ଷିକଟି ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଆମେ ବହୁତ ଅନୁରୋଧ କରିଥିଲୁ। ସେ ମଧ୍ୟ ଆମ ଗାଁ ସହିତ ଜଡ଼ିତ। ଆଉ ସେ ଆମ ଅନୁରୋଧ ରକ୍ଷା କରି ସେ ଆମ ପ୍ରାଙ୍ଗଣକୁ ଆସି এই ৭৭ ବାର୍ଷିକର ଉଦ୍ଘାଟନ କରିବାକୁ ଆସୁଛନ୍ତି। ପ୍ରସ୍ତୁତି ବହୁତ ଜୋରଦାର ହେଇଛି ଆଜ୍ଞା। ଆମେ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଥିଲୁ। ଏ ବୁଦାବଳସା ଗ୍ରାମବାସୀ ଆଉ ଏ ଅଞ୍ଚଳ ଗ୍ରାମ ପଞ୍ଚାୟତର ସବୁ ଛାତ୍ରଛାତ୍ରୀ ପୁରାତନ ଛାତ୍ରଛାତ୍ରୀ ବହୁତ ଅପେକ୍ଷାରେ ରତ ଥିଲୁ। ଆମେ ଦୀର୍ଘ 1 ବର୍ଷ ହବ ଆଉ ତାଙ୍କୁ ଆମର ଅଞ୍ଚଳକୁ ଆମର ସ୍କୁଲକୁ ଆଣିବା ପାଇଁ ଆମେ ଚେଷ୍ଟା କରି ଆସିଛୁ। ଆମର କଥାକୁ ମଧ୍ୟ ସେ ରକ୍ଷା କରିଛନ୍ତି। ଆମକୁ ସମ୍ମାନର ସହିତ ବି ମାନେ ସେ ସମ୍ମାନିତ ବି କରିଛନ୍ତି। ଆଉ ଆଜି ଆମେ ସେଥିପାଇଁ ବହୁତ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଜଣାଉଛୁ ଯେ ଆମର କଥା ରକ୍ଷା କରିକି ଆମର ଅଞ୍ଚଳର ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଖୁସି ମନେଇବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି ଆନନ୍ଦିତ। ଆଉ ଏ ସ୍କୁଲ ଯୋଉ 1902 ମସିହାରେ ପ୍ରାଥମିକ ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା, 1955 ମସିହାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ହୋଇଥିଲା ଏବଂ 1961 ମସିହାରେ ହାଇସ୍କୁଲ ଅନୁଷ୍ଠିତ ହୋଇଥିଲା। ଇଏ ବୁଦାପଳସା ଗାଁର ଆମର ଯୋଉ ଏ ନନା ବସିଛନ୍ତି ତାଙ୍କର ବାପା ସ୍ୱର୍ଗତ କରୁଣାକର ପଣ୍ଡା ତାଙ୍କର ଉଦ୍ୟମରେ ହେଇଥିଲା। ଯେହେତୁ ଏଇ ସ୍କୁଲଟା ଚନ୍ଦ୍ରଶେଖର ଉଚ୍ଚ ଏଇ ପ୍ରାଙ୍ଗଣରେ ବୈଠକ ବସିକି ନିଷ୍ପତ୍ତି ନେଇଥିଲେ ଯେ ହାଇସ୍କୁଲ ବନେଇବା ପାଇଁ, ଏଇ ଠାକୁରଙ୍କ ନାଁ ଅନୁସାରେ ବି ଚନ୍ଦ୍ରଶେଖର ହାଇସ୍କୁଲ ନାମିତ ହେଇଛି।